ଆଜି ବି ଯଦି କହୁଛି ଆପଣଙ୍କ ଚ୍ୟାନେଲ ସାମ୍ନାରେ ଓଡ଼ିଶାବାସୀ ଲେଖିକି ରଖନ୍ତୁ, ଯଦି ମୋବାଇଲରୁ ଡାଟା ଡିଲିଟ୍ ହେଇଥିବ, ପ୍ରତାପ ଦେବ ଯେଉଁ ନୂଆ ଘର କରୁଛନ୍ତି ଶତାଧିକ ପିଲର ବିଶିଷ୍ଟ ଘର, ସେ ଘରର ମାଟି ଯେଉଁ ପଡ଼ିଛି ଖରସୋତା ନଦୀରୁ ସେ ମାଟି ଉଠେଇଛନ୍ତି, ସେ ଭିଜୁଆଲ ସେ ମୋବାଇଲରେ ଥିଲା। ଆଜି ଆପଣଙ୍କୁ ଏ କଥା ଘର କରୁଛନ୍ତି, ଯେଉଁଠି ତାଙ୍କ ରାଜବାଟରେ ଘର କରୁଛନ୍ତି, ପ୍ରତାପ ଦେବ ନିଜସ୍ୱ ଘର କରୁଛନ୍ତି, ସେ ଘର କରୁଥିବାର ଭିଡ଼ିଓ, ସେ ଭିଜୁଆଲ ଯେଉଁ ମାଟି ଉଠାଉଛନ୍ତି, ସେ ବେଆଇନ ମାଟି ଉଠାଉଛନ୍ତି ପ୍ରତାପ ଦେବ, ସେ ମାଟି ଉଠେଇବାର ଭିଡ଼ିଓ ସେ ମୋବାଇଲରେ ଥିଲା। ଆଉ ସେଇ ଭୟରେ ପୋଲିସ କେବଳ ଶାସକ ଦଳର ମୋହରା ହେଇ ଏ ଘଟଣାକୁ, ମାନେ ମାନେ ଆପଣ କହୁଛନ୍ତି ଯେ ପ୍ରତାପ ଦେବ ପୋଲିସ ଲଗେଇକି ଆପଣ ନିଶ୍ଚିତ ବାବା, ନହେଲେ ଘଟଣାରେ ଆମେ ଅଭିଯୋଗ କରିବାକୁ ଯାଇଛୁ, ଆମେ ଅଭିଯୁକ୍ତ ହେଇକି ପଶିବୁ କେମିତି ଭିତରେ, ବଡ଼ ଅସମ୍ଭବ କଥା ଇଏ।